ଆପଣଙ୍କ କଥା ବି କହିବାକୁ ଚାହୁଁଛି, ଆପଣମାନେ ଯଦି ବକ୍ସିଂ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ସେଇ ପଞ୍ଚିଂ ବକ୍ସ ନିଜ ଘରେ ମାନେ ତିଆରି କରିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବତେଇବି କେମିତି ଆପଣମାନେ ସେ ପଞ୍ଚିଂ ବକ୍ସଟାକୁ ନିଜ ଘରେ ତିଆରି କରିବେ, ନିଜେ ଆଉ ନିଜ ଘରେ ତିଆରି କରିବେ। ତ ହେଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟା ଆଣିକି ଆସିଛି। ଆପଣମାନେ ଯଦି ବକ୍ସିଂ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ସେଇ ପଞ୍ଚିଂ ବକ୍ସ ନିଜ ଘରେ ମାନେ ତିଆରି କରିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବତେଇବି କେମିତି ଆପଣମାନେ ସେ ପଞ୍ଚିଂ ବକ୍ସଟାକୁ ନିଜ ଘରେ ତିଆରି କରିବେ, ନିଜେ ଆଉ ନିଜ ଘରେ ତିଆରି କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ବର୍ତ୍ତମାନ ଆମ ରୁମ୍ଟା ଦେଖିପାରୁଥିବେ। এইটা হলো ମୋ ଟେବୁଲ ଲ୍ୟାମ୍ପ, ଯାହାଫଳରେ ମୁଁ ଭିଡ଼ିଓ ବନେଇଲା ବେଳେ ମୁଁ ଲାଇଟ୍ ଅନ୍ କରି। এইটা ହେଲା ମୋ ଷ୍ଟାଣ୍ଡ ଦେଖିପାରୁଥିବେ, ମୋ ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡଟା। এইটা ହେଲା କରେଣ୍ଟ ବୋର୍ଡ଼, କାରଣ এই ଟର୍ଚ୍ଚଟା ଟିକେ ଚାର୍ଜ ରଖୁନି, ସେଥିପାଇଁ ସେଇ କରେଣ୍ଟ ବୋର୍ଡ଼ ଦିହରେ ଦେଖିପାରୁଥିବେ ଏଇଠି କରେଣ୍ଟ ବୋର୍ଡ଼ଟା ଅଛି। ଆଉ এই କରେଣ୍ଟ ବୋର୍ଡ଼ ଦିହରେ ମୁଁ କରେଣ୍ଟ ଦେଇକି ପାୱାର ସପ୍ଲାଏ ଦେଇକି ମୁଁ ଏଠି ଭିଡ଼ିଓ ବନାଏ। ତ ଦେଖିପାରୁଥିବେ ସେଠି ମୋର ମାନେ ଆମର ବୋର୍ଡ଼। ତ ଦେଖନ୍ତୁ ମୁଁ ବେଶୀ କିଛି ଆପଣଙ୍କୁ ଜିନିଷ ଦରକାର ନାହିଁ। ତ ଦେଖିପାରୁଥିବେ ଏଠି ମୁଁ କିଛିଟା ପେଣ୍ଟ ମୁଁ ନେଇଛି, ମୋ ଯେଉଁ ପୁରୁଣା ସ୍କୁଲ ପ୍ୟାଣ୍ଟ ଥିଲା ଛୋଟବେଳର ପ୍ୟାଣ୍ଟ, ସେଇ ପ୍ୟାଣ୍ଟ ଟିକେ ନେଇକି ମୁଁ ପଞ୍ଚିଂ ବ୍ୟାଗ୍ ତିଆରି କରୁଛି। ତ ସେମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଇ ଖଟ ଉପରେ ଆସି ବସିଯାଇଛି। ଏଠି ମୋ ଆଗରେ କିଛି ହେଇଛି, ଦେଖନ୍ତୁ ମୋର ପୁରୁଣା ପ୍ୟାଣ୍ଟ ଅଛି। ଆଉ ଦେଖିପାରୁଥିବେ ମୁଁ ଅଧା ତିଆରି କରିଦେଇଛି, ଦେଖନ୍ତୁ ଏଇଟା ମୁଁ ଅଧା ତିଆରି କରିଦେଇଛି ପ୍ୟାଣ୍ଟଟାକୁ, ମାନେ ପଞ୍ଚିଂ ବକ୍ସଟାକୁ ମୁଁ ଅଧା ତିଆରି କରିଦେଇଛି। ତ ଆଜି ସବୁ ଏଇ ମୋର ଏଇ ପୁରୁଣା ପ୍ୟାଣ୍ଟ ସବୁ ବସିଛି, ଦେଖନ୍ତୁ ମୋ ସ୍କୁଲ ପ୍ୟାଣ୍ଟ ଟିକେ ସବୁ ବସିଛି ଆ ଭିତରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆମେ ଏଇଠି ଆରମ୍ଭ କରିବା, ପଞ୍ଚିଂ ବ୍ୟାଗ୍ ତିଆରି କରିବା। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ, ଚାଲନ୍ତୁ ବ୍ୟାଗ୍ଟା ଆମେ ତିଆରି କରିବା। ପଞ୍ଚିଂ ବ୍ୟାଗ୍ ତିଆରିଗଲା। ଆପଣ ସେଇଟା ଅଧିକ ବଡ଼ ବି କହିପାରିବେ, ମୁଁ ତ ଟିକେ ହିଁ କରିବି। ତ ତାପରେ ଆମେ ତାକୁ ବାନ୍ଧିବା ପାଇଁକି ଆପଣ ଯେଉଁ ମୋଟା ଦଉଡ଼ା ନେଇପାରିବେ, ନହେଲେ ବେଲ୍ଟ ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆପଣ ବେଲ୍ଟ ନେଇପାରିବେ। ତ ମୋ ପାଖରେ ଏଇ ବେଲ୍ଟଟା ଅଛି, ଦେଖନ୍ତୁ ଏଇ ଛୋଟ ବେଲ୍ଟଟା ଅଛି ମୋର। ଏଇ ଛୋଟ ବେଲ୍ଟ ଦିହରେ ମୁଁ ଏହାକୁ ବାନ୍ଧିବି ବର୍ତ୍ତମାନ। ଦେଖ ଯୋଉ ବଳିଲା ଏଇଠି ତ ଏମିତି ଗୁଳି ଦେଇକି ଏଇଠି ଆଉ ଗୋଟେ ଦଉଡ଼ାଟା ବାନ୍ଧିବି ବଡ଼କି। ଏଇଠି ଆଉ ଗୋଟେ ଦଉଡ଼ାଟା ବାନ୍ଧିବି, ଗଣ୍ଠି ଭଳି ହେଇଗଲା ଦେଖିପାରୁଥିବେ ବର୍ତ୍ତମାନ। ଏଇଠି ଆଉ ଗୋଟେ ଦଉଡ଼ାଟା ବାନ୍ଧିଦେଲା ପରେ ଏଇଟା ଦଉଡ଼ା ବାନ୍ଧିବେ କାହିଁକି ନା ଆମେ ଯୋଉ ଟାଙ୍ଗିଆ ତାକୁ ଉପରେ ଟାଙ୍ଗିଆ, ଆପଣଙ୍କ ଘରେ ଯଦି ଯୋଉଠି ସୁଇଚ୍ ହୁକ୍ ଭଳିଆ ଥିବ ସେଇଠି ଆପଣମାନେ ଟାଙ୍ଗି ପାରିବେ। ଆପଣମାନେ ଟାଙ୍ଗିକି ମାନେ ବାନ୍ଧି ଟାଙ୍ଗିଦେବେ, ଗଲା ବକ୍ସିଂ କରିବେ। ତ ଆମର ପଞ୍ଚିଂ ବ୍ୟାଗ୍ ରେଡି ଗଲା। ତ ଦେଖନ୍ତୁ ଆମ ପଞ୍ଚିଂ ବ୍ୟାଗ୍ ସେଇଠି ଥୁଆ ହେଇଛି, ଦେଖନ୍ତୁ ସେଇଟା ଆମ ପଞ୍ଚିଂ ବ୍ୟାଗ୍ ଥୁଆ ହେଇଛି। ତ ସାଙ୍ଗମାନେ ଆପଣମାନଙ୍କୁ ଯଦି ମୋର ଏଇ ଟିକେଟଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଅନ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।